Live, love, laugh with Buddhi. ବେଡ୍ରୁମ୍ ରେ ପ୍ରଥମ ଦରକାର ବେଡ୍। ଏଇ ମ୍ୟାରେଜ୍ ସିଜନ୍ରେ ଆପଣ ଘରକୁ କିଛି ଫର୍ଣ୍ଣିଚର୍ ନେବାକୁ ପ୍ଲାନ୍ କରିଛନ୍ତି କି? ବ୍ରାଣ୍ଡେଡ୍ ବେଡ୍ ନେବେ ନା ହ୍ୟାଣ୍ଡମେଡ୍ ବେଡ୍ ନେବେ? ବେଡ୍ର କେଉଁ କଲେକ୍ସନ୍ ଆପଣଙ୍କ ଘରକୁ ସୁଟ୍ କରିବ? କେଉଁଠି କଷ୍ଟମାଇଜ୍ କରିବେ ଏକ୍ସକ୍ଲୁସିଭ୍ଲି ଆପଣଙ୍କ ଘର ପାଇଁ ବେଡ୍? ବେଡ୍ର ଏକ୍ସକ୍ଲୁସିଭ୍ କଲେକ୍ସନ୍ ସହ କେତେ କ'ଣ ଡିସ୍କାଉଣ୍ଟ, ପୁଣି କ'ଣ ଅଫର୍? ଏଥର ଦେଖିବା ଲିଭ୍ ଲଭ୍ ଲାଭ୍ ୱିଥ୍ ଗୁଟିରେ କିଛି ଏକ୍ସକ୍ଲୁସିଭ୍ ବେଡ୍ କଲେକ୍ସନ୍ ଏନ୍ଏମ୍ ଫର୍ଣ୍ଣିଚର୍ରେ। ଲିଭ୍ ଲଭ୍ ଲାଭ୍ ୱିଥ୍ ଗୁଟି।